ନମସ୍କାର ବନ୍ଧୁଗଣ, ମୁଁ ଡକ୍ଟର ନରେଶ ଚନ୍ଦ୍ର ଆଚାର୍ଯ୍ୟ ଆପଣମାନଙ୍କୁ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ପିଲାମାନଙ୍କର ବୃଦ୍ଧି କିପରି ହେଉଛି, ସେଇ ବିଷୟରେ ଆଲୋଚନା କରିବା। ସାଧାରଣତଃ ମାଆମାନେ ଆସି ଡାକ୍ତରଙ୍କ ପାଖରେ ବ୍ୟସ୍ତ ହୋଇ କହନ୍ତି ଯେ ମୋ ପିଲାଟି ବଢ଼ୁନି, କିଛି ଖାଉନି, କିଛି ବାଦୁ ମୁଁ ଯାହା ଦେଲେ ବି ନେଉନି, ପାଟିରେ ପୁରଉନି ଆଉ ବହୁତ ଝଡ଼ି ଝଡ଼ି ଗଲାଣି। ତାଙ୍କୁ ଏସବୁ ବିଷୟରେ ବୁଝେଇବାକୁ ଡାକ୍ତରଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼େ। ତାହେଲେ କ'ଣ ଦେଖିଲେ ଆମେ ଜାଣିବା ପିଲାର ସ୍ୱାସ୍ଥ୍ୟ ଠିକ୍ ରହୁଛି? ପ୍ରଥମ କଥା ହେଉଛି ତା'ର ଓଜନ ଆଉ ଉଚ୍ଚତା, ତା'ର ବୃଦ୍ଧି, ଏଇସବୁ ଆମେ ପ୍ରତି ମାସରେ ତାକୁ ମନିଟର କରିବା। ପ୍ରତି ମାସରେ ପିଲାର ଜନ୍ମ ପରେ ତା'ର ଚାରି ପ୍ରକାରର ବୃଦ୍ଧି ହୋଇଥାଏ। ପ୍ରଥମତଃ ହୁଏ ଶାରୀରିକ ବୃଦ୍ଧି, ଯେପରି ଉଚ୍ଚତା, ଓଜନ, ମସ୍ତିଷ୍କର ଗୋଲେଇ, ମୁଣ୍ଡର ଗୋଲେଇ, ଛାତିର ଗୋଲେଇ ଏବଂ ତା'ର ମାନସିକ ବୃଦ୍ଧି ହେଉଛି କି ନାହିଁ। ମାନସିକ ବୃଦ୍ଧି ହେଲେ ସେ ମୁହଁକୁ ଚାହିଁ ହସିବ, ଖେଳିବ, ତାପରେ ବୟସ ଅନୁସାରେ କଥା କହିବ। ଏଇଗୁଡ଼ା ମାନସିକ ବୃଦ୍ଧି। ତାପରେ ମୋଟର ବା ଚଳନ, ହାତ ଗୋଡ଼ ହଲେଇବ, ବେକ ସଳଖିବ, ପେଟେଇବ, ତାପରେ ବସିବ, ତାପରେ ଠିଆ ହେବ। ବର୍ଷେ ହେଲା ବେଳକୁ, 15 ମାସ ବେଳକୁ ଚାଲିବା ଆରମ୍ଭ କରିବ। 2 ବର୍ଷ ବେଳକୁ କଥା ସବୁ କହିବ। ତାପରେ ହେଉଛି ସାମାଜିକ ବୃଦ୍ଧି। ସାମାଜିକ ବୃଦ୍ଧି ହେଉଛି ସମାଜରେ ସେ ପିଲାଙ୍କ ସହିତ ଖେଳିବ ଆଉ ସୋସିଆଲ ସ୍ମାଇଲ୍ ବା ହସିବ ଦେଢ଼ ମାସ ବେଳକୁ। ତାପରେ ଲୁଚକାଳି ଖେଳ ଖେଳିବ ପିଲାଙ୍କ ସାଙ୍ଗରେ। ଏଇସବୁ ହେଲା ସାମାଜିକ ବୃଦ୍ଧି। ଏଇ ଚାରି ପ୍ରକାରର ବୃଦ୍ଧି ତା'ର ଠିକ୍ ଭାବରେ ହେଉଛି କି ନାହିଁ ଆମକୁ ଲକ୍ଷ୍ୟ। ପ୍ରଥମ ହେଲା ଶାରୀରିକ ବୃଦ୍ଧି, ଓଜନ, ଉଚ୍ଚତା ଏସବୁ। ଦ୍ୱିତୀୟ ହେଲା ମାନସିକ ବୃଦ୍ଧି, ଯେପରି ସେ ବୟସ ଅନୁପାତରେ ତା'ର ହସିବା, କଥା କହିବା, ପେଟେଇବା ଏସବୁ ହେଉଛି କି ନାହିଁ। ତାପରେ ତୃତୀୟ ହେଲା ଚଳନ ଶକ୍ତି, ବସିବା, ଚାଲିବା ଏସବୁ ହେଉଛି କି ନାହିଁ ଠିକ୍ରେ। ତାପରେ ସାମାଜିକ ବୃଦ୍ଧି, ସମାଜରେ ସେ ଠିକ୍ରେ ମୁହଁକୁ ଚାହିଁ କଥାବାର୍ତ୍ତା କରୁଛି କି ନାହିଁ, ତାପରେ ପିଲାଙ୍କ ସାଙ୍ଗରେ ମିଶି ଖେଳୁଛି କି ନାହିଁ, ଏଇସବୁ ଆମେ ଦେଖିବା। ଏଇଗୁଡ଼ିକ ହେଲା ତା'ର ବୃଦ୍ଧି। ତ ବର୍ତ୍ତମାନ ଦେଖିବା ଯେ ଶାରୀରିକ ବୃଦ୍ଧି କିପରି ହେଉଛି। ଶାରୀରିକ ବୃଦ୍ଧି ଆମେ ସାଧାରଣତଃ ଦେଖୁଛେ ଯେ ପିଲାମାନେ ଜନ୍ମ ହେଲା ବେଳକୁ ପ୍ରାୟ 2.5 କେଜିରୁ 3.2 କେଜି ଭିତରେ ହେଇଥାନ୍ତି। ତାଙ୍କର ଲମ୍ବା ହେଇଥାଏ ପ୍ରାୟ 50 ସେଣ୍ଟିମିଟର ଆଉ ମୁଣ୍ଡ ଗୋଲେଇ 35 ସେଣ୍ଟିମିଟର ଆଭରେଜ୍, ଅଳ୍ପ କମ୍ ବେଶୀ ବି ହେଇପାରେ। ଆଉ ଲମ୍ବା ପ୍ରାୟ ହେଇଥାଏ 50 ସେଣ୍ଟିମିଟର। ସେମାନେ ଜନ୍ମ ହେଲା ବେଳକୁ କେବଳ ଖାଇପାରନ୍ତି ଆଉ ହାତକୁ ଧରିଲେ ହାତ ଧରିପାରନ୍ତି, ଚମକନ୍ତି ବେଶୀ। ଏଗୁଡ଼ିକ ଷ୍ଟାର୍ଟଲିଂ ରିଫ୍ଲେକ୍ସ ବା ମରୋଜ ରିଫ୍ଲେକ୍ସ କହନ୍ତି। କିନ୍ତୁ ଯେତେବେଳେ ମାସେ ହେଇଯାଏ, ଖାଇଲା ବେଳେ ମା ମୁହଁକୁ ଚାହେଁ। ତାପରେ ଯେତେବେଳେ ଦେଢ଼ ମାସ ହେଇଯାଏ, ସେତେବେଳେ ମୁହଁକୁ ଚାହିଁ ହସେ, ଗେଲା କଲେ ହସେ, ଏସବୁ ଦେଖାଯାଏ। 3 ମାସ ବେଳକୁ ବେକ ସଳଖେ ଆଉ 5 ମାସ ବେଳକୁ ପେଟାଏ। 6 ମାସ ବେଳକୁ ପେଟେଇକିରି ମୁଣ୍ଡ ଟେକେ। 8 ମାସ ବେଳକୁ ନିଜେ ଉଠିକିରି ବସେ। 10 ମାସ ବେଳକୁ ଟିକେ ହାମୁଡ଼େଇବାକୁ ଚେଷ୍ଟା କରେ। ବର୍ଷେ ବେଳକୁ ହାତ ଛାଡ଼ି ଠିଆ ହୁଏ ଏବଂ 15 ମାସ ବେଳକୁ ନିଜେ ଚାଲେ। ଏଇସବୁ ଆମେ ଧୀରେ ଧୀରେ ଦେଖୁ। କିନ୍ତୁ ପିଲା ଯେତେବେଳେ ବଢ଼ୁନି ମା ଆସି କହେ, ଆଉ ବେଳେବେଳେ ପିଲାର ଓଜନ ଯଥେଷ୍ଟ ଥାଏ, କିନ୍ତୁ ସେ ମା କହୁଥାଏ ବଢ଼ୁନାହିଁ ପିଲା। ଧରାଯାଉ ବର୍ଷେ ପିଲାଟେ ହେବା କଥା 9 କେଜି ଆପ୍ରକ୍ସିମେଟଲି ଏବଂ ତା'ର ଲମ୍ବା ହେବା କଥା 75 ସେଣ୍ଟିମିଟର ଆଉ ମୁଣ୍ଡ ଗୋଲେଇ ହେବା କଥା 47 ସେଣ୍ଟିମିଟର। ଏଇସବୁ ଥାଇକିରି ମଧ୍ୟ ମା ଆସି କହନ୍ତି ଯେ ନାଇଁ, ତା'ର ଦୁର୍ବଳ ଅଛି, ସେ କିଛି ଖିଆପିଆ କରୁନି, ତା ଛାତି ହାଡ଼ ଦିଶୁଛି, ଏଇସବୁ ପ୍ରାୟ କହନ୍ତି। କିନ୍ତୁ ଏସବୁ ଆମେ ତା'ର ଗ୍ରାଫ୍ ଅଛି, ଗ୍ରାଫରେ ପ୍ଲଟିଂ କଲେ ଆମେ ଜାଣିପାରିବା ଯେ କିପରି ପିଲାର ଗ୍ରୋଥ୍ ହେଉଛି କି ଠିକ୍ରେ ନାହିଁ। ଆମେ ସେ ଗ୍ରାଫ୍ ହେଉଛି ଗ୍ରୋଥ୍ କର୍ଭ। ସେଇଟା ମୁଣ୍ଡ ଗୋଲେଇ ଆଉ ଉଚ୍ଚତା, ତାପରେ ଓଜନ, ଏଇ କର୍ଭ ସବୁ ଦେଖାଯାଏ। ସେଇ ବୟସ ଅନୁପାତରେ ଆମେ ପ୍ରତି ମାସ ତାକୁ ପ୍ଲଟିଂ କରିବା ସେ ଗ୍ରାଫରେ। ସେଇଟା କେମିତି କରାଯିବ, ମୁଁ ଆପଣମାନଙ୍କୁ କହିଦେବି। ସେଇଥିରେ ଦେଖିବା, ଯଦି ସେ ସୁସ୍ଥ ଲାଇନରେ ରହୁଛି, ତାହେଲେ କିଛି ବ୍ୟସ୍ତ ହେବାର ନାହିଁ, ପିଲାଟି ଠିକ୍ ବଢ଼ୁଛି। ଯଦି ସେ ଧୀରେ ଧୀରେ କମିଲା, ତାହେଲେ କ'ଣ ପାଇଁ କମିଲା ସେଠି ଆମେ ଦେଖିବା, ତାକୁ ଇନଭେଷ୍ଟିଗେସନ୍ କରିବା ଯେ କ'ଣ ପାଇଁ କମିଲା ଏଠି। ତ କ'ଣ କାରଣ? ଗୋଟେ ପିଲାକୁ ଧରାଯାଉ ଝାଡ଼ା ବାନ୍ତି ରୋଗ ହେଲା, ସେ କମିଗଲା, ପୁଣି ବଢ଼ୁଛି କି ନାହିଁ ସେଇଟାକୁ ଦେଖିବାକୁ ପଡ଼ିବ। ଜଣକୁ ମିଳିମିଳା ହେଲା, ସେ ସେଠି କମିଯିବ, ପୁଣି ବଢ଼ୁଛି କି ନାହିଁ ଠିକ୍ରେ ଆମେ ଦେଖିବା। ଆଉ କେତେଜଣ ପିଲା ମାଆ ମାନଙ୍କର ଠିକ୍ରେ ଯତ୍ନ ଅଭାବରୁ କିମ୍ବା ଖାଦ୍ୟ ଅଭାବରୁ, ପୁଷ୍ଟିକର ଖାଦ୍ୟ ଅଭାବରୁ ସେମାନେ ପ୍ରକୃତରେ ଦୁର୍ବଳ ହେଇଯାଆନ୍ତି। ବିଶେଷ କରି ଯେଉଁ ଡବା କ୍ଷୀର ମାୟାରେ ଯେଉଁମାନେ ପଡ଼ନ୍ତି, ସେମାନେ ଡବା କ୍ଷୀରର ଖର୍ଚ୍ଚ ତୁଲେଇ ନପାରି ସେଆକୁ ତରଳ କରି ପାଣିଆ କରିକି ଦିଅନ୍ତି, ଯାହାକି ଶିଶୁର ସ୍ୱାସ୍ଥ୍ୟର ଅବନତି ଘଟିଥାଏ। ଏହିସବୁ କାରଣକୁ ଆମେ ଯେତେବେଳେ ଦେଖିବା ଗ୍ରାଫରେ ପ୍ଲଟ୍ କରିକରି, ସେଠି ଆମେ ଜାଣିପାରିବା ଯେ ପିଲା ଆକ୍ଚୁଆଲି ବଢ଼ୁଛି କି ନାହିଁ। ଆଉ ତେଣୁ ଆମେ ସେଗୁଡ଼ିକ ଦେଖିବା। ବେଳେବେଳେ ଅଧିକ ଓଜନ ହେଲେ ବି ସେଇଟା ପଜିଟିଭ୍ ମାଲନ୍ୟୁଟ୍ରିସନ୍ କୁହାଯାଏ, ଆଉ କମ୍ ହେଲେ ସିଭିୟର୍ ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍ ବା ସାମ୍ ବୋଲି କୁହାଯାଏ। ସାମ୍ର ଲକ୍ଷଣ ହେଲା ଯେତେବେଳେ ଆମର ଓଜନ କମ୍ ଥିବ, ସେକେଣ୍ଡ ଥାର୍ଡ଼ ପରସେଣ୍ଟାଇଲ୍ ତଳକୁ ଥିବ, ଆଉ ତା'ର ହାଇଟ୍ ମଧ୍ୟ ସେକେଣ୍ଡ ଥାର୍ଡ଼ ପରସେଣ୍ଟାଇଲ୍ ତଳକୁ ଥିବ, ଆଉ ହାଡ଼ ଦିଶୁଥିବ, ଶୁଖି ଯାଇଥିବ ପିଲା, ଏସବୁ ଦେଖିଲେ ତାକୁ ଆମେ ସାମ୍ ବା ସିଭିୟର୍ ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍ ବୋଲି କହିବା। ତା'ର ଓଜନ 50% ତଳକୁ ଥିବ, ଯେତିକି ରହିବା କଥା ତା'ର ଅଧାରୁ ଆହୁରି କମ୍ ଥିବ। ବର୍ତ୍ତମାନ ଆମେ ଦେଖିବା ଯେ କିପରି ଆମେ ଗ୍ରାଫର ପ୍ଲଟିଂ କରିବା। ମା ଏବଂ ଶିଶୁ ସୁରକ୍ଷା କାର୍ଡ଼ ଦିଆଯାଉଛି ସରକାରଙ୍କ ତରଫରୁ, ସେଥିରେ ଏ ଗ୍ରୋଥ୍ ଚାର୍ଟ ସବୁ ଅଛି। ସେଇଟା କେମିତି ପ୍ଲଟିଂ କରିବେ ମୁଁ କହିଦେଉଛି। ଏଇଟା ବାଳିକା ମାନଙ୍କର ବୟସ ଅନୁସାରେ ଓଜନ, ତାପରେ ବାଳକମାନଙ୍କର, ତାପରେ ଉଚ୍ଚତା ଅନୁସାରେ ଓଜନ ଏବଂ ବାଳକ ବାଳିକାମାନଙ୍କର ଦିଆଯାଇଛି। ଏଇଟା ପ୍ଲଟିଂ କେମିତି କରିବେ ଆପଣ ଜାଣନ୍ତୁ। ଏଇଥିରୁ ଆପଣ ଜାଣିପାରିବେ ପିଲା ଠିକ୍ ବଢ଼ୁଛି କି ବଢ଼ୁନାହିଁ। ଆମର ଏଇଟା ଧର ଗୋଟିଏ ବାଳିକା, ବାଳିକାର ଜନ୍ମ ଓଜନ ହେଲା 3 କେଜି। ଏଠି 3 ଦେଖିଲେ, ଏ ସବୁଜ ଜୋନ୍ରେ ରହିଲା, ତେଣୁ ତା'ର ଓଜନ ଠିକ୍ ଅଛି। ମାସେ ପରେ ସେ ସେଇ 3 ଅଛି ଧରାଯାଉ, ସେ କିନ୍ତୁ ପଳେଇ ଆସିଲା ୟେଲୋ ଜୋନ୍କୁ। ତାର ମାସକୁ ସେ ବଢ଼ିଲାନି, ସେଇ 3 ଅଛି, ସେ ପଳେଇ ଆସିଲା ସିଭିୟର୍ ମାଲନ୍ୟୁଟ୍ରିସନ୍, ଅଣ୍ଡର ନ୍ୟୁଟ୍ରିସନ୍ ଜୋନ୍କୁ। ତେଣୁ ଓଜନ ଏଇ ଗ୍ରୀନ୍ ଜୋନ୍ ଅନୁସାରେ ବଢ଼ିବାର ଅଛି। ମାସରେ 3 କେଜି ଥିଲା, ତାର ମାସକୁ 3 କିଲୋ 500 ହେଲା, ତାର ମାସକୁ 4 କିଲୋ ହେଲା, ଏମିତି ବଢ଼ି ଚାଲିଲା, ତାହେଲେ ଆପଣ ଜାଣିଲେ ଯେ ପିଲା ସୁସ୍ଥରେ ବଢ଼ୁଛି। କିନ୍ତୁ ଯଦି ସମାନ ବି ରହିଲା ଓଜନ, ସେ ଧୀରେ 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 କମି ଆସିବ। ଆଉ ଯଦି ନ ବଢ଼ିଲା କୌଣସି କାରଣରୁ, ବିଶେଷ କରି 6 ମାସ ବେଳକୁ ଯେଉଁ ଖାଇବା ପିଇବା ଛୁଆଙ୍କର ଠିକ୍ ହୁଏ ନାହିଁ, ଆମ ଅନ୍ନପ୍ରାସନ୍ନ କରିନୁ ସେଇଟା, ତେଣୁ ଆମେ ଦେବୁନି ଏବେ ବାହାର ଜିନିଷ ଖାଇବାକୁ କହିକରି ସେମାନେ ଏସବୁ ଦିଅନ୍ତିନି, ଭାତ ଏସବୁ ଦିଅନ୍ତିନି କି ଖାଦ୍ୟ ତା'ର କମ୍ପ୍ଲିମେଣ୍ଟାରୀ ଫୁଡ଼୍ ଦିଅନ୍ତିନି, ସେତେବେଳେ ସେଠି ପ୍ରପର୍ କ୍ୟାଲୋରି ପାଏ ନାହିଁ ଶିଶୁ, ସେ କମି କମି ତଳକୁ ପଳେଇ ଆସେ। ସେଥିପାଇଁ ଆପଣ କେତେ ବୟସରେ କେତେ ଓଜନ ହେବା କଥା, ଏଇ ଗ୍ରୋଥ୍ ଚାର୍ଟଟା ନିହାତି ଦରକାର। ତାପରେ ପୁରୁଷ, ବାଳିକା ଓ ବାଳକ, ଏଇଟା ଆଉ ଗୋଟେ ଅଛି ହାଇଟ୍। ଏଥିରେ ବୟସ ନ ଜଣା ପଡ଼ିଲେ ବି ଆପଣ ହାଇଟ୍ ଅନୁସାରେ କେତେ ରହିବା କଥା ୱେଟ୍, ଏଥିରେ ଆପଣ ଜାଣିପାରିବେ। ପିଲାର ଓଜନ ଏତିକି, ହାଇଟ୍ ଏତିକି। ଧରାଯାଉ ଗୋଟେ ପିଲା 5 ବର୍ଷ, ତାର 15ରୁ 18 କେଜି ରହିବା କଥା ଆଉ ହାଇଟ୍ ତାର 110 ଭିତରେ ରହିବା କଥା, 100 ସେଣ୍ଟିମିଟରରୁ 110 ସେଣ୍ଟିମିଟର ଭିତରେ ରହିବା କଥା। ଇଏ ଯଦି ସେଇ ଅନୁସାରେ ନ ରହିଲା ପ୍ଲଟିଂ କଲାବେଳକୁ, ସେମିତି ଆପଣ ଏପଟେ ଦେଖିଲେ ୱେଟ୍ ଏଇଟା ଅଛି 15 କେଜି, 15 କେଜି ଏଇଠି। ଆପଣ ତାର ହାଇଟ୍ ହେବା କଥା 100। ଏଇଠି ହାଇଟ୍ ଦେଖିଲା ବେଳକୁ ତାକୁ ବୟସ ହେଇଛି 5 ବର୍ଷ, ତାର ହାଇଟ୍ ହେଲା 100 ସେଣ୍ଟିମିଟର, 70, 100, ଏଠି 100 ସେଣ୍ଟିମିଟର ଯଦି ହେଇଛି, ତାହେଲେ ଏଇ ଗ୍ରୀନ୍ ଜୋନ୍ରେ ରହୁଛି, ହେଲା, ଜିରୋ ଉପରକୁ ରହୁଛି। ତା ତଳକୁ ଯଦି କମିଲା, ସେଇଟା ମାଲନ୍ୟୁଟ୍ରିସନରେ ଆସିବ। ବୟସ ଅନୁପାତରେ ଓଜନ ଆଉ ଉଚ୍ଚତା କିପରି ରହିବ, ଗ୍ରାଫ୍ ଆକାରରେ କରାଯାଇଛି। ପିଲା ଜନ୍ମ ହେଲେ ତା'ର ଓଜନ 2.8ରୁ 3.5 କେଜି ପର୍ଯ୍ୟନ୍ତ ହୋଇପାରେ। ତେଣୁ ତାକୁ ପ୍ଲଟ୍ କଲେ ଏ ଯେଉଁ ଗ୍ରାଫରେ, ଧରାଯାଉ ତା ପିଲା ଓଜନ ହେଲା 3.2, ଏଇଠି 3, ଏଠି .2, ଏଇଠି ଆସିଲା ଓଜନ, ତାମାନେ ସୁସ୍ଥ ଅଛି ପିଲା। ଓଜନ ଧରାଯାଉ 2 କେଜି ହେଲା, ତାମାନେ ସେ ଅଣ୍ଡର ୱେଟ୍ ଅଛି। ମାସେ ପରେ ଆମେ ଦେଖିଲେ ସେ ଓଜନ ବଢ଼ିକରି ତା'ର 3.5 ହେଲା ଏଇଠି ମାସେ ପରେ। ତେଣୁ ଆମେ 2 ମାସ ବେଳକୁ ଆମେ ଜାଣିଲେ ଏଇ ଗ୍ରୀନରେ ରହିଲା। ପୁଣି ସେହିପରି ଦେଖିବା, 3 ମାସ ବେଳକୁ ସେ ପିଲା 3.5 ଅଛି। ପୁଣି 5 ମାସ ବେଳକୁ 6 କେଜି ଅଛି, 6 କେଜି। ତେଣୁ ଏଇ ଗ୍ରୀନରେ ରହି ରହିକରି ଗଲା। କିନ୍ତୁ ଧରାଯାଉ ଓଜନ କମିଗଲା, ସେ ଧୀରେ ଧୀରେ କମି ଆସିବ ହଳଦିଆ। ହଳଦିଆ ମାନେ ଗୋଟେ ମାଲନ୍ୟୁଟ୍ରିସନ୍, ଅଣ୍ଡର ନ୍ୟୁଟ୍ରିସନ୍ ହେଲା। ତା ତଳକୁ ଆସିଗଲା ମାନେ ସିଭିଅର୍ ମାଲନ୍ୟୁଟ୍ରିସନ୍ ହେଇଗଲା। ତେଣୁ ଏଇଠି ଯେତେବେଳେ ଖସିବା ଆରମ୍ଭ କରିବ ଓଜନଟା, ପ୍ଲଟ୍ କଲାବେଳେ ଆମେ ସେତେବେଳେ ତାକୁ ସେଠି ଇନଭେଷ୍ଟିଗେସନ୍ କରିବା, କାହିଁକି ଏଇ କମିଲା। ସେପରି ଲମ୍ବ ଆମର ଦେଖାଯାଉଛି ଯେ ଜନ୍ମ ହେଲେ ପିଲା 50 ସେଣ୍ଟିମିଟର ଥାଏ, ବର୍ଷ ବେଳକୁ 75 ସେଣ୍ଟିମିଟର ହୁଏ ଏବଂ ତା 4 ବର୍ଷ ବେଳକୁ 100 ସେଣ୍ଟିମିଟର ହୁଏ। ଏମିତି ଧୀରେ ଧୀରେ ବଢ଼ି ଚାଲେ। ସେମିତି ଓଜନ ଜନ୍ମ ବେଳକୁ ହାରାହାରି 3 କେଜି ଥାଏ, 5 ମାସ ବେଳକୁ 6 କେଜି ହୁଏ, ବର୍ଷେ ବେଳକୁ 9 କେଜି ହୁଏ, ତାପରେ 5 ବର୍ଷ ବେଳକୁ 15 କେଜି ହୁଏ, 10 ବର୍ଷ ବେଳକୁ 30, 32 କେଜି ହୁଏ। ଏମିତି ଧୀରେ ଧୀରେ ବଢ଼ି ଚାଲେ ସେ। ଏଇସବୁ ଆମେ ଦେଖିଲେ ଆମେ ଜାଣିପାରିବା ଯେ ପିଲା ବଢ଼ୁଛି କି ନ ବଢ଼ୁଛି। ଆଉ ଯଦି ଓଭର ୱେଟ୍ ହେଲା, ଏ ଗାର ଉପରକୁ ଆସିଲା ଓଭର ୱେଟ୍, ତାମାନେ ଯେତେବେଳେ ଆମେ ତାକୁ ବିଏମ୍ଆଇ, ବଡ଼ି ମାସ୍ ଇଣ୍ଡେକ୍ସ ଦେଖିବା, ସେଥିରେ ଯଦି ସେଇଟା ପର୍ ସ୍କୋୟାର ମିଟର ହାଇଟ୍ରେ କେତେ ୱେଟ୍ ରହୁଛି ପର୍ ସ୍କୋୟାର, ତା ମାନେ ଆମର ଓଜନ ନେଲେ ତା ଦେହରେ ତାର ହାଇଟ୍ର ସ୍କୋୟାରକୁ ଡିଭାଇଡ଼ କରିଦେବା, ହାଇଟ୍ର ବର୍ଗ ଡିଭାଇଡ଼ କରିଦେଲେ ଯଦି ସେ 16, 14ରୁ 16 ଭିତରେ ରହିଲା, ନର୍ମାଲ୍। 16ରୁ 30 ପର୍ଯ୍ୟନ୍ତ ଗଲା ଓଭର ୱେଟ୍, 30ରୁ ଅଧିକା ରହିଲେ ସେ ହେଉଛି ଓବେସିଟି। ସେଇଟା ବି ଡେଞ୍ଜର ଜିନିଷ ଓଭର ୱେଟ୍। ଏଗୁଡ଼ିକ ଦେଖିବାକୁ ପଡ଼ିବ ଏଥିରେ ବାଳିକାର, ତାପରେ ବାଳକଙ୍କର। ଆଉ ଗୋଟେ ହେଉଛି ହାଇଟ୍, ଯେଉଁଠି ଆପଣ ଏଜ୍ ଉପରେ ଜାଣିପାରିଲେନି, ସେଠି ଆପଣ ବୟସ ଜାଣିନାହାନ୍ତି, ସେଠି ହାଇଟ୍ ସାଙ୍ଗରେ ୱେଟ୍ କରେସ୍ପଣ୍ଡ କରିକିରି ତାକୁ ଦେଖିବେ, ପ୍ଲଟିଂ କରିବେ। ତାର ହାଇଟ୍ ଏତିକି, ୱେଟ୍ ଏତିକି, ପ୍ଲଟିଂ କରିଯିବେ। ପ୍ଲଟିଂ କଲା ବେଳକୁ ଏଠି ଲେଖା ହେଇଛି -1। -1 ମାନେ ଏଇଟା ଗ୍ରେଡ଼୍ 1 ମାଲନ୍ୟୁଟ୍ରିସନ୍ ହେଲା, ଏଇଟା ଗ୍ରେଡ଼୍ 2 ମାଲନ୍ୟୁଟ୍ରିସନ୍ ହେଲା, ଗ୍ରେଡ଼୍ 3 ମାଲନ୍ୟୁଟ୍ରିସନ୍ ହେଲା, ଏଇଟା ସିଭିଅର୍ ମାଲନ୍ୟୁଟ୍ରିସନ୍ ହେଇଗଲା। ଗ୍ରେଡ଼୍ 3, 2, 3, 3 ତଳକୁ ଆସିଲା ମାନେ ସିଭିଅର୍ ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍ ବା ସାମ୍। ତାକୁ ଆମେ କହୁଛୁ। ସାମ୍ରେ ଦେହ ଶୁଖିଯିବ, ହାଡ଼ ଦିଶିବ, ଓଜନ ହାଇଟ୍ ଅନୁପାତରେ ଏ ଯେଉଁ -3 ଆଡ଼କୁ ପଳେଇ ଆସିବ, ଏଇଗୁଡ଼ା ସବୁ ଦେଖାଯିବ। ତେଣୁ ଆମେ ସେଇଠି ଇଣ୍ଟରପ୍ରେଟ୍ କରି କାରଣଟା ଆମେ ଜାଣିବା। ହାଇଟ୍ ଧରାଯାଉ ବି କମିଗଲା ତ, କିନ୍ତୁ ଓଜନ ଠିକ୍ ଅଛି, ତ ସେଇଟା ବି ଗୋଟେ, ହାଇଟ୍ କାହିଁ କମିଲା, ସେଇଟା ବି ଆମେ ଇନଭେଷ୍ଟିଗେସନ୍। ବିଭିନ୍ନ ଜେନେଟିକ୍ କାରଣ ହେଇପାରେ, ଥାଇରଏଡ଼ର ଡେଫିସିଏନ୍ସି ହେଇପାରେ। ଆମେ ସାଧାରଣତଃ ହାଇଟ୍ କେମିତି ଜାଣିବା, କେତେ ହାଇଟ୍ ହେବା ଦରକାର ପିଲାର? କେତେବେଳେ ପଚାରନ୍ତି, କେତେ ଡେଙ୍ଗା ହେବ, ଡେଙ୍ଗା ହେବାକୁ ଔଷଧ ଦିଅନ୍ତୁ। ଅନେକ ମା ଆସିକରି ପିଲାକୁ ଡାକ୍ତରଙ୍କୁ ପଚାରନ୍ତି। ଆମେ ସେଇଟା ଜାଣିବା କେମିତି ନା, ଯଦି ବାପାର ହାଇଟ୍, ପିତାର ହାଇଟ୍କୁ ସେଣ୍ଟିମିଟରରେ ମାପିବା, ମାଆର ହାଇଟ୍କୁ ସେଣ୍ଟିମିଟରରେ ମାପିବା, ତାକୁ ମିଶାଇ ଦେବା, ତା'ର ଅଧା କରିଦେବା। ଧରାଯାଉ 150 ସେଣ୍ଟିମିଟର ହେଲା ବାପା, 100 ସେଣ୍ଟିମିଟର ହେଲା ମା, ତାକୁ 140 ସେଣ୍ଟିମିଟର, ତାକୁ ଅଧା ମିଶାଇ ଦେଇ ଅଧା କରିଦେବା। ଅଧା କରିକିରି ତା ଦେହରେ 6.5 ସେଣ୍ଟିମିଟର ମିଶାଇଲେ ପୁଅର ହାଇଟ୍ ହେବ, ଆଉ 6.5 ସେଣ୍ଟିମିଟର ମାଇନସ୍ କଲେ ଝିଅର ଏକ୍ସପେକ୍ଟେଡ଼ ହାଇଟ୍ ହେବ। ଆମର ଦେଖାଯାଇଛି ଯେ 2 ବର୍ଷରେ ଯେତିକି ହାଇଟ୍ ଥାଏ ପିଲାର, ତା'ର ଡବଲ୍ ହେବ ଆଡ଼ଲ୍ଟ ହାଇଟ୍। ତା'ର ଆଡ଼ଲ୍ଟ ହେଲା ବେଳକୁ ଡବଲ୍ ହେଇଯିବ। ଏଇଗୁଡ଼ା ସବୁ ଜାଣିପାରିବା ଏଥିରୁ ଆମେ କେତେ ହେବ। ଆଉ ଖାଦ୍ୟ ଠିକ୍ ରହିଲେ ତା'ର ଉଚ୍ଚତା ଯେତିକି ବଢ଼ିବା କଥା ସେ ଆସିବ ଠିକ୍। ତେଣୁ ଆପଣ ପିଲା ଯଦି ବଢ଼ୁନି କହିଥିଲେ ଆଉ ମୋର ଓଜନ ବଢ଼ୁନି, ଏସବୁ ଆସିଲା ମାନେ ଆମକୁ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ, ହାଇଟ୍ ୱେଟ୍ ଦେଖିବାକୁ ପଡ଼ିବ। ଆଉ ଯେଉଁମାନେ ପ୍ରତି ମାସରେ ସେମାନଙ୍କ ପିଲାଙ୍କର ଓଜନ, ଉଚ୍ଚତା, ହେଡ଼୍ ସରକମ୍ଫରେନ୍ସ ଏମିତି ଧୀରେ ନେଉଛନ୍ତି, ଆଉ ସେମାନେ ପ୍ରକୃତରେ କେଉଁଠି ଯଦି ଅସୁବିଧା ହେଲା, ତା'ର ଇନଭେଷ୍ଟିଗେସନ୍ ଆମେ କରିବା। ଯଦି ହାଇଟ୍ଟା ବଢ଼ୁନି ଠିକ୍ରେ, ଯଦି ୱେଟ୍ଟା ବଢ଼ୁନି ଠିକ୍ରେ, ତାକୁ ଆମେ ସେଠି ଦେଖିକିରି କ'ଣ କାରଣରୁ ବଢ଼ିଗଲାଣି, ଖାଦ୍ୟ କମ୍ ହେଲା କି ରୋଗ ହେଲା, ଏଠି ଆମେ ଜାଣିପାରିବା। ଆଶା କରୁଛି ଏଇଟା ଆପଣଙ୍କୁ ସାହାଯ୍ୟ କରିବ। ନମସ୍କାର।